Good morning. Welcome to my new vlog. ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା ନା ଭାଲୁକୁଣୀ ଓଷା। ଆମ ଆଡ଼େ ତ ଖୁଦୁରୁକୁଣୀ ଓଷା କହନ୍ତି, ବଟ୍ ଆପଣଙ୍କ ଆଡ଼େ କ'ଣ କହନ୍ତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ହିଁ କରିବେ। ଆମେ ସକାଳୁ ସକାଳୁ ଉଠିକି ପୂଜା ପାଇଁ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁଣି। ଇଏ ହେଉଛନ୍ତି ଆମର ଗୋଟେ ତଅପୋଇ, ବାକି ତଅପୋଇ ମାନେ ଆମର ସେପଟେ କାମରେ ସବୁ ଅଛନ୍ତି। ଆମେ ଏବେ ଯିବା, ଚାଲନ୍ତୁ ଦେଖିବା ମାନେ ମୋ ସଖୀ ମାନେ କ'ଣ କ'ଣ ସବୁ ପୂଜା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଜି ପୂଜାରେ ଦିନ ସାରା ଆମେ କ'ଣ କରୁଛୁ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଆମେ ଯିବା ମୋର ବାକି ସଖୀ ମାନଙ୍କୁ। ମାନେ ଆମର ଚାଲିଛନ୍ତି ଇଏ ଗୋଟେ ତଅପୋଇ ରେଡି ହେଇକା ଚାଲିଛି। ଇଏ ହଉଛି ବିଧବା ତଅପୋଇ। ଆମର ଲାଷ୍ଟ ହଉଛି ମେନ୍ ତଅପୋଇ ଆମର ତଅପୋଇ ମାନେ ମଙ୍ଗଳା ମନ୍ଦିରରୁ ଆସି ଏବେ ଆମର ଗାଁ ମନ୍ଦିର ଶିବ ମନ୍ଦିରକୁ ଯାଉଛନ୍ତି। ଇଏ ହେଉଛି ଆମର ଗାଁ ମନ୍ଦିର। ଦେଖନ୍ତୁ ଆସିଲେ ଆମର କ୍ୟାମେରାମ୍ୟାନ୍ ଲିକୁ କେବଳ ମାଗି ଖାଉଛି ଦେଖନି କୁକୁରଟା। ଆହୁରି ଦିଅ ତାକୁ ଯେତେ ଦେନେ ବି ଆହୁରି ଦିଥର ମାଗିକି ନେଇ ଖାଉଛି। କଜି ଖାଇବ ବୋଲିକି ବସ ପଳଉଛି, ଆଉ ଥରେ ଖାଇବ ବୋଲିକି ଆଉ ଥରେ ସେପଟ ସାଇଡିକି ପଳଉଛି। ଇଏ ତ ଆମର ମୁଣ୍ଡରେ ତାଙ୍କର ଖସାଟାକୁ ଲଗେଇ ଦେଇକି ଇସ୍ ଖାଇଗଲା ସବୁ ଖାଇଗଲା। ମନ କହିଲାନି ମୁଁ ଟିକେ କୁହେ ଆମ ହିରୋଇନଟା ଖାଇବ କି ନାହିଁ, ସେତିକି ବି କହିଲାନି। ମୋତେ ଦେଇତେ ପଡ଼ିବ ବୋଲିକି ଆହୁରି ସିଆଡ଼େ ସେ ଆଗକୁ